ହ୍ୟାଲୋ ଫ୍ରେଣ୍ଡ, ଆସନ୍ତୁ ଶିଖିବା ଆମେ ଆଜି ଦହି ଚିକେନ ରେସିପି। ପ୍ରଥମେ ଦହି, ଲେମ୍ବୁ ଏବଂ ଶୁଖିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଏସବୁକୁ ନେଇ ଗୋଟେ ମ୍ୟାରିନେଟ୍ ପ୍ରସ୍ତୁତ କରିବା ଏବଂ ତାକୁ କିଛି ସମୟ ରଖିଦେବା। ଆଉ ପିଆଜକୁ ଚୁନ ଚୁନ କରି କାଟିଦେବା। ତାପରେ ଆମେ ଗୋଟେ କଡ଼େଇଟେ ବସେଇବା। ସେଥିରେ ଟିକେ ତେଲ ଦେଇ ସୋରିଷ ତେଜପତ୍ରଟେ ପକେଇବା। ତେଜପତ୍ର ପକେଇ ସାରିଲା ପରେ ସୋରିଷ ଜିରା ଫୁଟଣ କରିବା। ତାପରେ କାଟିଥିବା ପିଆଜକୁ ସେଥିରେ ପକେଇଦେବା। ପିଆଜ ଟିକେ ରୋଷ୍ଟ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଟିକେ ସିଝିଗଲା ପରେ ଆମେ ପ୍ରସ୍ତୁତ କରିଥିବା ଚିକେନଟିକୁ ସେଥିରେ ପକେଇଦେବା ଏବଂ ତାପରେ ତାକୁ ଟିକେ ସମୟ ଘୋଡ଼େଇ ଦେବା। ତାପରେ ତାକୁ ପିଆଜ ଟିକେ ପକେଇଦେବା ଏବଂ ତାପରେ ନନଭେଜ ପେଷ୍ଟ, ଚିକେନ ମସଲା ଏଗୁଡ଼ାକ ଦେଇଦେବା। ଦେନ୍ ତାପରେ ଗରମ ପାଣି ଟିକେ ଦେଇଦେବା। ହେଇ ପ୍ରସ୍ତୁତ ହେଇଗଲା ଆମ ଦହି ଚିକେନ ରେସିପି। ଦହି ଚିକେନ ରେସିପି ଯଦି ଭଲ ଲାଗିଥିବେ, ନିଶ୍ଚିତ କମେଣ୍ଟ କରି କହିବେ।